जगन्नाथ, जय जगन्नाथ, जय जगन्नाथ, हरि बोल। बघते ते त्या पहिल्यांदा हरि बोल। जय जगन्नाथ। समस्त दर्शनार्थी भक्तମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାନ୍ତୁ। ବର୍ତ୍ତମାନ ଶ୍ରୀଜୀଉ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇସାରିଛି। ଆଜିର ଦର୍ଶନ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ହୋଇ ଚାଲିଛି। ଆଉ ଅଳ୍ପକିଛି ସମୟ ମଧ୍ୟରେ ମନ୍ଦିର ଭିତରେ ଥିବା ଭକ୍ତମାନେ ଦର୍ଶନ କରିବା ପରେ मंदिर बाहर अपेक्षा भक्तମାନଙ୍କୁ ସମୁଦ୍ର ପୂଜା କରାଯିବ। ପରମ୍ପରାକୁ ଦର୍ଶନ କରି ଫେରାଇଲେ ଭକ୍ତମାନେ ସୁରକ୍ଷିତ ଭାବରେ ପ୍ରବେଶ କରିବେ। କେହି ଦୌଡ଼ିବେ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆରମ୍ଭ ହେବା ପାଇଁ ଚେଷ୍ଟା କରିବେ ନାହିଁ। ସୁରକ୍ଷିତ ଭାବରେ ଚାଲିତ ବାବଦରେ ଶ୍ରୀମନ୍ଦିରକୁ मंदिर के बाहर अपेक्षा समस्त लोगों को श्रीमंदिर में दर्शन के लिए किया जाएगा। मंगल आरती भगवान के संकल्प भगवान की